Subscribe Info Ada 24 and press bell icon. ଗତ ସପ୍ତାହରେ ଚୀନ ଏବଂ ଭାରତ ଲଦାଖର ଗାଲୱାନ ଉପତ୍ୟକାରେ 5 ଦଶନ୍ଧି ମଧ୍ୟରେ ସବୁଠାରୁ ଖରାପ ମୁକାବିଲାରେ ନିୟୋଜିତ ହୋଇଥିଲେ, ଯେଉଁଥିରେ ଚୀନ ଓ ଭାରତୀୟ ସୋଲଜରଙ୍କ ମୃତ୍ୟୁ ଘଟିଥିଲା। ଚୀନଠାରୁ ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆର ଦେଶ ତଥା ଦକ୍ଷିଣ ଚୀନ ସାଗରରେ ଥିବା ଚୀନ ଆଡ୍ଡାଗୁଡ଼ିକ ଉପରେ ନଜର ରଖିବା ପାଇଁ ଆମେରିକା ତାର ପ୍ରତିରକ୍ଷା ବାହିନୀକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛି। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଚୀନ ପିପୁଲ୍ସ ଲିବରେସନ ଆର୍ମିର ଭାରତ ସହିତ ମୁକାବିଲା ପ୍ରତିରକ୍ଷା ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ଚୀନର ବିସ୍ତାରବାଦ ହେଉଛି ଆମ ସମୟର ଏକ ଚ୍ୟାଲେଞ୍ଜ ଏବଂ ଆମେରିକା ଏହାର ଉପାୟ ବାହାର କରିବାକୁ ଚାହୁଁଛି। ପମ୍ପିଓ ଏସିଆରେ ଚୀନର ଆହ୍ୱାନକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଆମେରିକାର ପ୍ରତିରକ୍ଷାକୁ ପୁନଃନିର୍ମାଣ ଏବଂ ପୁନଃବଣ୍ଟନ ବିଷୟରେ କହିଥିଲେ। ଜିଙ୍ଗ ଶାସନ ଅଧୀନରେ ପିଏଲଏ ନିଜର ଯୁଦ୍ଧ କ୍ଷମତାକୁ ଆଧୁନିକୀକରଣ ଏବଂ ମଜବୁତ କରିବା ପାଇଁ ଅନେକ ପଦକ୍ଷେପ ନେଇସାରିଛି। ନ୍ୟାଭି ଏବଂ ଏୟାରଫୋର୍ସର ଆକାର ବୃଦ୍ଧି କରିବା ସହିତ 3 ଲକ୍ଷ ସ୍ଥଳ ସୈନ୍ୟମାନଙ୍କୁ କମ କରିଛି। ମିଳିତ ଅପରେସନ କ୍ଷମତା ବଢ଼ାଇବା ପାଇଁ ପାଞ୍ଚଟି ଥିଏଟର କମାଣ୍ଡ ସୃଷ୍ଟି କରିଛି। ଏକ ଷ୍ଟ୍ରାଟେଜିକ୍ ସପୋର୍ଟ ଫୋର୍ସର ପ୍ରତିଷ୍ଠା କରିଛି, ଯାହା ସ୍ପେସ୍, ସାଇବର ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ଉପରେ ଧ୍ୟାନ ଦେଇଥାଏ। ଚାଇନା ନିଜକୁ ବିଶ୍ୱରେ ଏକ ଆତ୍ମନିର୍ଭରଶୀଳ ପାୱାର ହାଉସ୍ ପରିଣତ କରିବା ପାଇଁ ଚେଷ୍ଟା କରୁଛି। ଏହାର Made in China 2025 ପଦକ୍ଷେପ ନିଜକୁ ବିସ୍ତାର କରୁଛି ଓ ଅନେକ ଦେଶକୁ କବ୍ଜା କରିସାରିଗଲାଣି। ବିଭିନ୍ନ କ୍ଷେତ୍ରରେ ଚୀନ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ, ପ୍ରଯୁକ୍ତିବିଦ୍ୟା ଏବଂ ଉତ୍ପାଦନରେ ଭାରତର ଲାଭକୁ ନେଇ ସତର୍କତା ଅବଲମ୍ବନ କରୁଛି। ଆମେରିକା ସହିତ ଭାରତର ଘନିଷ୍ଠ ସାମରିକ ସମ୍ପର୍କ ଚୀନର ଆଉ ଏକ ପ୍ରମୁଖ ଚିନ୍ତା। ଦୀର୍ଘ ଦିନ ଧରି ଚାଇନାରେ ଲେବର କୋଷ୍ଟ ବଢ଼ୁଥିବା ଅନ୍ୟ ଦେଶ ଭାରତରେ ନିଜର ଇନଭେଷ୍ଟମେଣ୍ଟ କରୁଛନ୍ତି। ଭାରତ 104 ଉପଗ୍ରହ ଉତ୍କ୍ଷେପଣ କଲା। 37ଟି ଉପଗ୍ରହକୁ ଗୋଟିଏ ଥର କକ୍ଷପଥରେ ରଖାଯାଇଥିବା ରୁଷିଆନ ରେକର୍ଡ ଭାଙ୍ଗିଥିଲା। ଭାରତ ହେଉଛି ବିଶ୍ୱର ବଡ଼ ଗଣତନ୍ତ୍ର ଦେଶ ଏବଂ ଚୀନ ହେଉଛି କମ୍ୟୁନିଷ୍ଟ ଦେଶ। ଦୁଇ ଦେଶ ଭୌଗୋଳିକରେ ପଡ଼ୋଶୀ ଦେଶ। ଦୁଇ ଜଣଙ୍କର ସଭ୍ୟତା, ବୁଦ୍ଧ ଧର୍ମ ପ୍ରତି ଆକର୍ଷଣ, ସଂସ୍କୃତି, ଚାଲିଚଳନର ସାମଞ୍ଜସ୍ୟ ଅଛି। କିନ୍ତୁ ଚୀନ ନିଜକୁ ଭାରତ ତୁଳନାରେ ବଡ଼ ଭାବୁଛି। ସେଥିପାଇଁ ଦୁଇ ଦେଶ ମଧ୍ୟରେ ଶତ୍ରୁତା ବଢ଼ିବାରେ ଲାଗିଛି। ଚୀନ ସହିତ ଭାରତର ଯୁଦ୍ଧ ହେଲେ ଭାରତ ପକ୍ଷରେ ଆମେରିକା, ଜାପାନ, ଦକ୍ଷିଣ କୋରିଆ, ଆଫଗାନିସ୍ତାନ, ଇସ୍ରାଏଲ, ଫ୍ରାନ୍ସ, ଅଷ୍ଟ୍ରେଲିଆ ଇତ୍ୟାଦି ଦେଶ ସହଯୋଗ କରିବେ।